Welcome to my first YouTube video. ମୁଁ ରିଙ୍କୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଚିନ୍ତିତ ଅଛନ୍ତି କି? ଆପଣଙ୍କୁ ଜବ୍ ଖୋଜିବାର ଟେନସନ୍ ଅଛି କି? ଜବ୍ରେ ରହି ଆପଣଙ୍କୁ ଟେନସନ୍ ଅଛି? ସ୍ତ୍ରୀ କି ସ୍ୱାମୀ ସହିତ ଝଗଡ଼ା ହେଉଛି ବୋଲି ଆପଣ ଟେନସନ୍ ଅଛନ୍ତି? ଛୁଆ ପିଲାଙ୍କ ପାଇଁ ଟେନସନ୍ ଅଛନ୍ତି? ପ୍ରେମରେ ଧୋକା ହେଇଛି ବୋଲି ଟେନସନ୍ ଅଛନ୍ତି? ପ୍ରେମିକକୁ ପ୍ରେମିକା ଛାଡ଼ି ପଳେଇ ଯାଇଛି ବୋଲି ଆପଣ ଟେନସନ୍ ଅଛନ୍ତି? ଆପଣଙ୍କ ଦେହ ଖରାପ ହେଉଛି ବୋଲି ଆପଣ ଟେନସନ୍ରେ ଅଛନ୍ତି କି? ଆପଣ ମେଡ଼ିକାଲ ବିଲ୍ ଦେଇପାରୁନାହାନ୍ତି ବୋଲି ଆପଣ ଟେନସନ୍ରେ ଅଛନ୍ତି? ବସ୍ ଆପଣଙ୍କୁ ବହୁତ କାମ ଦେଇ ଦେଉଛନ୍ତି ବୋଲି ଆପଣ ଟେନସନ୍ରେ ଅଛନ୍ତି? ଆପଣ ୱାର୍କଲୋଡ଼ ସମ୍ଭାଳି ପାରୁନାହାନ୍ତି ବୋଲି ଆପଣ ଟେନସନ୍ରେ ଅଛନ୍ତି? ମୁଁ ଆପଣଙ୍କ ପାଇଁ ସଲ୍ୟୁସନ୍ ନେଇକି ଆସିଛି, "How to Stop Worrying and Start Living" by Dale Carnegie. ଏଇ ବୁକ୍ରେ ଲେଖକ ବହୁତ ସାରା ସଲ୍ୟୁସନ୍ ଦେଇଛନ୍ତି ଏବଂ ବହୁତ ସାରା ଉଦାହରଣ। ମୁଁ ସେଥିମଧ୍ୟରୁ ଗୋଟିଏ ଉଦାହରଣ ଆପଣଙ୍କ ସହିତ ବର୍ଣ୍ଣନା କରିବା ପାଇଁ ଚାହୁଁଛି। ନ୍ୟୁୟର୍କର ଗୋଟେ ଅଏଲ୍ କମ୍ପାନୀ ଥିଲା। ଏଇ ଘଟଣାଟି ତାଙ୍କ ମ୍ୟାନେଜରଙ୍କ ସହିତ ଘଟିଥିବାର ଗୋଟିଏ ଘଟଣା। ତାଙ୍କ ଲାଇଫରେ କେମିତି ଆସିଥିଲା ଟେନସନ୍ ଏବଂ ସେ କେମିତି ହେଇଥିଲେ ବ୍ଲାକମେଲ୍। ସେତେବେଳେ ସେ ସେ କମ୍ପାନୀର ଟ୍ରାନ୍ସପୋର୍ଟେସନ୍ ମ୍ୟାନେଜର ଥାନ୍ତି। ତାଙ୍କ ଅଣ୍ଡରରେ ଯେତେ କମ୍ପାନୀର ଟ୍ରକ୍ ଥିଲା ଏବଂ ଯେତେ କମ୍ପାନୀର ଟ୍ରକ୍ ଡ୍ରାଇଭର ଥିଲେ, ତା ସହ ସେ କମ୍ପାନୀର ଅଏଲ୍ ଡେଲିଭରିର ମଧ୍ୟ ଇନଚାର୍ଜ ଥିଲେ। ଗୋଟେ ଦିନ ସେ ଅଫିସରେ ବସିଥିବା ବେଳେ ଜଣେ ଲୋକ ଆସି କହିଲେ ଯେ ସେ ଲୋକାଲ ପୋଲିସ ଷ୍ଟେସନରୁ ଆସିଛନ୍ତି ଏବଂ ତାଙ୍କ କମ୍ପାନୀ ଏଗେନଷ୍ଟରେ ତାଙ୍କ ପାଖରେ ଏଭିଡେନ୍ସ ଅଛି। ସେ କହିଲେ ଯେ ତାଙ୍କ କମ୍ପାନୀର ଡ୍ରାଇଭର ଲାଇସେନ୍ସ ନଥିବା ଜାଗାରେ ଯାଇ ତେଲ ବିକ୍ରି କରୁଛନ୍ତି। ଯଦି ତାଙ୍କୁ $5000 ଦେବେ, ତାହେଲେ ସେ ପ୍ରମାଣକୁ କିଛି କରିବେନି, ନହେଲେ ସେ ସେ ପ୍ରମାଣକୁ ନେଇ କୋର୍ଟରେ ଦେଇଦେବେ। ଯଦି ସେ କୋର୍ଟରେ ଦେଇଦେବେ, ତାହେଲେ ତା'ର ପରିଣାମ କ'ଣ ହେବ, ତାଙ୍କୁ ବେଶ ଭଲ ଭାବରେ ଜଣା। ନ୍ୟୁଜ୍ ଚ୍ୟାନେଲରେ ତାଙ୍କ କମ୍ପାନୀ ନାଁ ବଦନାମ ହେବ, ନ୍ୟୁଜ୍ ପେପରରେ ତାଙ୍କ କମ୍ପାନୀ ନାଁ ବଦନାମ ହେବ, ତାଙ୍କ ବ୍ରାଣ୍ଡ ଇମେଜ୍ ଖରାପ ହେବ। ଏତିକି କହି ସେ ସେଠାରୁ ଚାଲିଗଲେ। ଏ କଥା ଶୁଣି ସାରିଲା ପରେ ସେ ବହୁତ ଟେନସନ୍ ହେଇଗଲେ। 3 ଦିନ 3 ରାତି ପର୍ଯ୍ୟନ୍ତ ସେ ଠିକ୍ସେ ଖାଇପାରିଲେନି, ଠିକ୍ସେ ଶୋଇପାରିଲେନି। ସବୁବେଳେ ଖାଲି ସେଇ ଚିନ୍ତା, ମୁଁ କ'ଣ କଲେ ଠିକ୍ ହେବ, ସେ ପୁଲିସ ଅଫିସରକୁ ପଇସା ଦେବି ନା କ'ଣ କରିବି? ସେଇ ଚିନ୍ତାରେ ସେ ନିଷ୍ପତ୍ତି ବି ନେଇପାରୁନଥିଲେ। ଏହି ସମୟରେ ସେ ହଠାତ୍ ଗୋଟେ ବହି ପାଇଲେ, "How to Stop Worrying and Start Living"। ସେ ବହିକୁ ପଢ଼ି ସାରିଲା ପରେ ସେ ସେଥିରୁ ତିନିଟା ମ୍ୟାଜିକ୍ ଫର୍ମୁଲା ପାଇଲେ। Formula number 1, face the worst. ତମ ସହିତ କ'ଣ ଖରାପ ହେଇପାରେ? ତୁମେ ଜେଲ୍ ଯାଇପାର, ନହେଲେ ତୁମ ବ୍ରାଣ୍ଡର ଇମେଜ୍ ଖରାପ ହେଇଯାଇପାରେ, ନ୍ୟୁଜ୍ ପେପରରେ ତୁମ କମ୍ପାନୀ ନାଁରେ ଖରାପ ଖବର ପ୍ରକାଶ ପାଇବ, ଟିଭି ଚ୍ୟାନେଲରେ ତୁମ କମ୍ପାନୀ ନାଁରେ ଖରାପ ଖବର ପ୍ରକାଶ ପାଇବ। ସବୁଠୁ ଖରାପ କଣ୍ଡିସନ୍ ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏବେ ଆସିଗଲା magic formula number 2, prepare and mentally accept it. ମୁଁ ଜେଲ୍ ଗଲେ ଯାଏ, ମୋ ବ୍ରାଣ୍ଡ ନାଁ ଖରାପ ହେଲେ ହଉ, ଟିଭି କି ନ୍ୟୁଜ୍ ଚ୍ୟାନେଲରେ ଆମ କମ୍ପାନୀ ଏଗେନଷ୍ଟରେ ଖରାପ ଖବର ବାହାରିଲେ ବାହାରୁ। ଏତିକି ଭାବି ସାରିଲା ପରେ ତାଙ୍କୁ ବହୁତ ରିଲାକ୍ସ ଲାଗେ, ଯେଉଁଟା ସିଏ ଗଲା 3 ଦିନ 3 ରାତି ହେଲା ଫିଲ୍ କରିନଥିଲେ। ତାପରେ ଆସିଲା magic formula number 3, improve on the worst. ସେ ତାଙ୍କ ପର୍ସନାଲ ଲୟର ପାଖକୁ ଗଲେ ଏସବୁ ଜିନିଷ ଡିସ୍କସନ୍ କରିବା ପାଇଁ। ସବୁ କଥା ହେଇସାରିଲା ପରେ ସେଠୁ ସେ ଫାଇନାଲ୍ କଲେ କି କୋର୍ଟରେ ଯାଇ ଆଗ ସରେଣ୍ଡର ହେବେ, ସବୁ ସତ କଥା କହିକି। ଏତିକି କରିସାରିଲା ପରେ ସେ ବହୁତ ଶାନ୍ତିରେ ଶୋଇଲେ। ଲାଷ୍ଟ 3 ଦିନ ହେଲା ଯେଉଁଟା ହେଇନଥିଲା, ତା ପରଦିନ ସକାଳେ ସେ ଶାନ୍ତିରେ ଉଠିଲେ ଏବଂ କୋର୍ଟ ଯିବା ପାଇଁ ରେଡ଼ି ହେଲେ। ତାଙ୍କ ପର୍ସନାଲ ଲୟରକୁ ସାଙ୍ଗରେ ଧରି ସେ କୋର୍ଟକୁ ଗଲେ। ତାପରେ ଶୁଣ କେମିତି ହେଲା କାହାଣୀର ଏଣ୍ଡିଂ। ସେଠି ଯାଇ ଜଣାପଡ଼ିଲା ଯେ ସେ ଗୋଟେ ଅରିଜିନାଲ ପୋଲିସ ଅଫିସର ନୁହଁ, ସିଏ ଗୋଟେ ଠକ ଥିଲା। ତାପରେ ତାଙ୍କ ମୁଣ୍ଡରେ ସବୁ ଟେନସନ୍ ଗୋଟେ ମୁମେଣ୍ଟରେ ଫ୍ଲାସ୍ ହେଇଗଲା। ତାଙ୍କ ଚିନ୍ତା ବେକାର ଥିଲା। ଏଇ ତିନିଟି ଫର୍ମୁଲା ବ୍ୟବହାର କରି ଆପଣ ବି ଆପଣଙ୍କ ଜୀବନରୁ ଟେନସନ୍ ମୁକ୍ତ ହୋଇପାରିବେ। ଡକ୍ଟର ଓ ଏଫ୍ ଗୋବରଙ୍କ କଥା ଅନୁସାରେ 70% ଲୋକ ନିଜେ ନିଜକୁ ଠିକ୍ କରିପାରିବେ ବିନା ଡାକ୍ତରଖାନା ଆସିକି, ଯଦି ସେମାନେ ଟେନସନ୍ରୁ ମୁକ୍ତ ହେଇକି ରହିବେ। 50% ହସ୍ପିଟାଲ ବେଡ୍ ମଧ୍ୟ ଖାଲି ହେଇଯିବ। ଚାଲନ୍ତୁ ଏବେ ଦେଖିବା ଚିନ୍ତା ଆପଣଙ୍କ ପାଇଁ କ'ଣ କରିପାରେ। ମୁଣ୍ଡ ବିନ୍ଧା, ପେଟ ରୋଗ ଯେମିତିକି ଷ୍ଟୋମାକ୍ ଅଲସର, ଥଣ୍ଡା ହେବା, ମାନ୍ଦାଳିଆ ଲାଗିବା, ଏଜିଂ ପ୍ରୋବ୍ଲେମ୍ ଯେମିତିକି ଯୁବ ବୟସରେ ବୁଢ଼ା ଭଳିଆ ଦେଖାଯିବା, ଆଉ ବେଳେବେଳେ ଏହା ଆତ୍ମହତ୍ୟାର ମଧ୍ୟ ରୂପ ନେଇଥାଏ। ଚାଲନ୍ତୁ ଏବେ ଡିସ୍କସନ୍ କରିବା ଚିନ୍ତାକୁ କେମିତି ଦୂର କରିବା, ସେ ଆମର କିଛି କ୍ଷତି କରିବା ପୂର୍ବରୁ। ନିଜ ମୁଣ୍ଡରୁ ଟେନସନ୍ ଓ ଚିନ୍ତା କେମିତି ଦୂର କରିବା? ତୁମେ ନିଜକୁ ଏତେ ବ୍ୟସ୍ତ ରଖ ଯେ ତୁମ ପାଖରେ କିଛି ଖରାପ କଥା ଭାବିବାକୁ ସମୟ ହିଁ ନଥିବ। Don't let beetle get you down. ତୁମେ ଛୋଟ ଛୋଟ କଥାରେ କେବେ ବି ନିଜ ମନକୁ ଖରାପ କର ନାହିଁ। ତାପରେ ଗୋଟେ ନିୟମ ଅଛି, ଯେଉଁ ନିୟମ ଅନୁସାରେ ତୁମର ସବୁ ଟେନସନ୍ ଦୂର ହେଇଯିବ। ସେଇଟା ହେଲା ଲ ଅଫ୍ ଆଭରେଜ୍। ଆପଣ ଯେଉଁ ଜିନିଷ ଚିନ୍ତା କରୁଛନ୍ତି, ତାହା କେତେ ଜଣଙ୍କ ସହିତ ଘଟିଛି, ତାର ଆଭରେଜ୍ କ'ଣ? ଗୋଟେ ଲୋକ ଉଡ଼ାଜାହାଜ ଦୁର୍ଘଟଣା ନ୍ୟୁଜ୍ରେ ଦେଖି ଉଡ଼ାଜାହାଜରୁ ନ ଯାଇ କାର୍ରେ ଗଲା। ଉଡ଼ାଜାହାଜ ଦୁର୍ଘଟଣାରେ 110 ଲକ୍ଷରୁ ଜଣେ ମରେ ଏବଂ କାର୍ ଦୁର୍ଘଟଣାରେ 645 ଜଣରୁ ଜଣେ ମରେ। ସେମିତି ଚଡ଼କ ମାରିବାର ଆଭରେଜ୍ ହେଲା 1,61,856 ଜଣରୁ ଜଣେ। ତାପରେ ଯେଉଁ ସିଚୁଏସନ୍କୁ ଆଭଏଡ଼ କରିହେବନି, ସେ ସିଚୁଏସନ୍ ସହିତ ଡିଲ୍ କର। ଫର୍ ଏକ୍ଜାମ୍ପଲ୍, ସପୋଜ୍ ତୁମ ପ୍ରେମିକ କି ପ୍ରେମିକା ତୁମକୁ ଛାଡ଼ିକି ପଳେଇଛି। ଆକ୍ସେପ୍ଟ କର କି ତୁମର ବ୍ରେକଅପ୍ ହେଇଛି। ଅତୀତକୁ ଭୁଲିଯାଇ ତୁମ ଆଗରେ କ'ଣ ଆସୁଛି, ତା ସହିତ ଆଡ଼ଜଷ୍ଟ ହୁଅ। ଭଗବାନ, ମୁଁ ଯାହା ବଦଳାଇ ପାରିବିନି ତାକୁ ସହିବାର ଶକ୍ତି ଦିଅ, ଯାହା ବଦଳାଇ ପାରିବି ତା ପାଇଁ ସାହସ ଦିଅ। ଏଇ ଦୁଇଟି ଜିନିଷର ଫରକ ଜାଣିବାର ବୁଦ୍ଧି ଦିଅ। ତୁମ ଚିନ୍ତାରେ କେମିତି ପୂର୍ଣ୍ଣଚ୍ଛେଦ ପକେଇବ? ସପୋଜ୍ ତୁମେ ତୁମ ସାଙ୍ଗକୁ ଅପେକ୍ଷା କରୁଛ, ତାହେଲେ ତୁମ ସାଙ୍ଗକୁ ତୁମ ଟାଇମ୍ର ଡେଡ଼ଲାଇନ୍ ଦିଅ। ତୁମେ କୁହ କି ତୁମ ସାଙ୍ଗକୁ, ଅଧିକ 10 ମିନିଟ୍ ମୁଁ ଅପେକ୍ଷା କରିପାରିବି, ନହେଲେ ତୁ ଆସିବୁନି, ମୁଁ ଚାଲିଯିବି। ସେମିତି କୌଣସି ଜିନିଷକୁ ଅଧିକ ସମୟ ଚିନ୍ତା କରିବନି। ତୁମେ ତୁମ ମୁଣ୍ଡରେ କେମିତି ଖୁସି ଆଉ ଶାନ୍ତି ଭର୍ତ୍ତି କରିବ? ପଏଣ୍ଟ ନମ୍ବର 1, ତୁମେ ଯାହା ବି କରୁଛ ଖୁସି ମନରେ କର। ପଏଣ୍ଟ ନମ୍ବର 2, ତୁମେ ନିଜ ଶତ୍ରୁ ବିଷୟରେ ଭାବିବା ବନ୍ଦ କର। ଏଥିରେ ତୁମର ହିଁ ନିଜର ସମୟ ନଷ୍ଟ ହେବ। ପଏଣ୍ଟ ନମ୍ବର 3, ତୁମେ କାହାକୁ ସାହାଯ୍ୟ କରି ଖୁସି ହୁଅ, କିନ୍ତୁ କାହାଠୁ ସାହାଯ୍ୟ ପାଇବାର ଆଶା ରଖ ନାହିଁ। ପାଇବାର ଆଶା ଅଧିକ କଷ୍ଟ ଦିଏ। Point number 4, count your blessing. ନିଜ ଆଶୀର୍ବାଦକୁ ଗଣ, ଅଭିଶାପକୁ ନୁହଁ। ଥରେ ଭାବିଲ ସାଙ୍ଗ, ତୁମ ଆଖି, ଗୋଡ଼, ହାତକୁ ତୁମେ ପଇସାରେ ବିକ୍ରି କରିପାରିବ କି? ତାହେଲେ ଭାବ, ଭଗବାନ ତୁମକୁ କେତେ ଧନୀ ଜନ୍ମ କରିଛନ୍ତି। ପଏଣ୍ଟ ନମ୍ବର 5, ତୁମେ କେବେ ବି କାହାକୁ କପି କରିବାକୁ ଚେଷ୍ଟା କରନି, କାରଣ ଭଗବାନ ସମସ୍ତଙ୍କୁ ଅଲଗା ବନେଇଛନ୍ତି। ପଏଣ୍ଟ ନମ୍ବର 6, ତୁମ ପାଖରେ ଯାହା ଅଛି ସେଇଠୁ ଭଲ କରିବା ପାଇଁ ଚେଷ୍ଟା କର। ଲେମ୍ବୁ ଅଛି, ତାକୁ ସରବତ ବନାଅ। ଏବେ ପଢ଼ା କାମ ଅଛି, ଅଫିସ୍ କାମ ଅଛି, ତାକୁ ଭଲ ଭାବରେ ସାର। ପଏଣ୍ଟ ନମ୍ବର 7, ନିଜ ଦୁଃଖ ଭୁଲି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କର। ଦେଖିବ, ତୁମକୁ ନିଶ୍ଚିନ୍ତ ଭାବରେ ଖୁସି ମିଳିବ। ଯେବେ ତୁମେ ଅନ୍ୟକୁ ଖୁସି ଦିଅ, ନିଜ ପାଇଁ ବହୁତ ଖୁସି ଆଣ। କମେଣ୍ଟକୁ କିପରି ଡିଲ୍ କରିବା? ମନେ ରଖ, କେବେ ବି ମଲା କୁକୁରକୁ କେହି ଗୋଇଠା ମାରନ୍ତିନି। ତୁମେ ଦୁନିଆଠୁ କିଛି ଅଲଗା କରୁଛ, ସେଥିପାଇଁ ଲୋକ ତୁମକୁ ଆଙ୍ଗୁଠି ଦେଖାନ୍ତି। ସବୁଠୁ ଭଲ କର ଏବଂ କମେଣ୍ଟ ଆସିବାକୁ ଦିଅ। କମେଣ୍ଟକୁ ତୁମ ସପକ୍ଷରେ ନିଅ, ତୁମ ବିପକ୍ଷରେ ନୁହଁ। ନିଜ ଭୁଲକୁ ନିଜେ ଆନାଲାଇଜ୍ କର, ଲିଷ୍ଟ ଆଉଟ୍ କର ଏବଂ ତାକୁ ନିଜେ ଠିକ୍ କର। ଆଉ କେହି କହିବାକୁ ମୌକା ବି ପାଇବେନି। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। And finally, thank you very much. Thank you for watching.